ହାଇରାଇଜ୍ ବିଲ୍ଡିଂ ମଲ୍ଟିମେଣ୍ଟକୁ ଆମେ ଉଦ୍ଧାର କରିବା ପାଇଁ ଆମ ପାଇଁ ଅଛି ବ୍ରଣ୍ଟୋ ଷ୍ଟାଇଲ୍। ବ୍ରଣ୍ଟୋ ଷ୍ଟାଇଲ୍ ବି ଆମ ପାଖରେ ନାହିଁ, କିନ୍ତୁ ଆମ ପାଖରେ ଅଛି କ'ଣ ନା ଆମ ପାଖରେ ଅଛି ଲାଡ଼ର ଅଛି। ଏମ୍ ଲାଡ଼ରରେ କେମିତି ଉଦ୍ଧାର କରୁଛେ, ତିନି ମହଲା, ଚାରି ମହଲା, ଦୁଇ ମହଲା ହେଉଛି ଉଦ୍ଧାର କରୁଛେ, ତୁମେ ଦେଖ ଜାଣ ଯେ କେମିତି ଦେଖୁ ହେଲା। ଜଣେ ଲୋକ ଉପରେ ପଡ଼ିଛି, ମାନେ ଲୋକ ନିଆଁ ଲାଗିଛି ତଳ ମହଲାରେ, ଉପରୁ ସେ ଆସିପାରୁନି, ତାଙ୍କୁ ଆମେ କେମିତି ଆଣୁଛୁ ତୁମେ ଦେଖ। ଏଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ। ଡିଜାଷ୍ଟରରେ କେମିତି ବମ୍ବାରମେଣ୍ଟ ହୋଇଥିଲା, ବମ୍ ବ୍ଲାଷ୍ଟିଂରେ ଲୋକମାନେ ପଡ଼ିଥିଲେ, ତ କିପରି ରେସ୍କ୍ୟୁ କରାଗଲା ସେ ବିଷୟରେ ଦେଖିଲେ। ଧନ୍ୟବାଦ।